ଆମ ବିଜୁ ଜନତା ଦଳ କର୍ମୀଙ୍କ ସହିତ ତାଙ୍କର ବଚସା ହୋଇଥିଲା ଏବଂ ଧସ୍ତାଧସ୍ତି ମଧ୍ୟ ବି ହୋଇଥିଲେ। ୟାପରେ ଅତର୍କିତ ବୋଲରରେ 4-5 ଜଣ ଆସି ଆମର 2-3 ଜଣ କର୍ମୀକି ଖଣ୍ଡା ଏବଂ ରଡ଼ରେ ସେମାନେ ଖଣ୍ଡାରେ ହାଣିଛନ୍ତି, ରଡ଼ରେ ବାଡ଼େଇଛନ୍ତି। ଆପଣଙ୍କର ଲେବଲ୍ କ୍ରସିଂ ପାଖରେ ଆକ୍ସିଡେଣ୍ଟ ହେଲା, ଆପଣ ପଡ଼ି ଯାଇଥିଲେ, 3 ଜଣ ଗାଡ଼ିରେ ଥିଲେ, ସେପଟୁ ଡେଲାଙ୍ଗ ଆଡ଼ୁ ଆସିଲା ବେଳକୁ ପଡ଼ିକି ଆକ୍ସିଡେଣ୍ଟ ହେଇଗଲା ଆପଣଙ୍କର। ବିଜେଡି ଏକ୍ସପୋଜ୍ଡ, ଆକ୍ରମଣ ମିଛ, ଧରା ପଡ଼ିଗଲା ବିଜେଡି କର୍ମୀଙ୍କ ଉପରେ ଆକ୍ରମଣ ମିଛ। ଦୁର୍ଘଟଣାକୁ ଆକ୍ରମଣର ରୂପ ଦେବା ପାଇଁ କାହାଣୀ ରଚିଛି ବିଜେଡି। ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କାହିଁକି ଯାଇଥିଲେ ସୁଶାନ୍ତ ଓ ଉମା, ବିଜେଡିର ଡ୍ରାମା। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ବିଜେଡି ନେତା ଅଭିଯୋଗ ଆଣିଛନ୍ତି, ଆଉ ଏ ଡାହା ମିଛର ସତ ଆସିଛି ସାମ୍ନାକୁ। ନଜର ପକାନ୍ତୁ ଏ ମେଡିକାଲ ଏଣ୍ଟ୍ରି ଉପରେ। ଇଏ ହେଉଛି ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦସ୍ତାବିଜ। ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି, ଗତକାଲି ଏହି 3 ଜଣ ଆସିଛନ୍ତି ଆର୍ଟିଏ, ଅର୍ଥାତ୍ ରୋଡ୍ ଟ୍ରାନ୍ସପୋର୍ଟ ଆକ୍ସିଡେଣ୍ଟ କେସ୍ରେ। ଆଉ ଏ 3 ଜଣ ବିଜେଡି କର୍ମୀଙ୍କୁ ବିଜେପି କର୍ମୀମାନେ ଆକ୍ରମଣ କରିଥିବା ବିଜେଡି ନେତା ଅଭିଯୋଗ ଆଣିଛନ୍ତି। ଶୁଣନ୍ତୁ ଗତକାଲି କ'ଣ କହିଥିଲେ ଉମା ସାମନ୍ତରାୟ। ଆମେ ତ ସେଠି ଉପସ୍ଥିତ ନଥିଲୁ, ମୁଁ ଗୋଟେ ପଞ୍ଚାୟତରେ ଥିଲି। ମୁଁ ଯେତିକି ଖବର ପାଇଲି ଆସିକରି, ବିଜୁ ମହିଳା ଜନତା ଦଳ ଯେଉଁ ସମାବେଶ ହେଉଛି ତାକୁ ଟାର୍ଗେଟ କରିକରି ଭାରତୀୟ ଜନତା ପାର୍ଟି କିଛି ବିଶୃଙ୍ଖଳିତ ଯୁବକମାନଙ୍କୁ ନେଇ ସବୁ ମିଟିଂ ଭଣ୍ଡୁର କରିବା ପାଇଁ ତାଙ୍କ ଉଦ୍ୟମ ଲାଗି ରହିଛି। ତେଣୁ ଆଜିର ଜେନାପୁର ପଞ୍ଚାୟତରେ ଯେତେବେଳେ ମହିଳାର ସମାବେଶ ଥିଲା, 2-3 ଜଣ ଯୁବକ ଆସି ସେଠି ବିଶୃଙ୍ଖଳା କରିଥିଲେ। ତାପରେ ଆମ ବିଜୁ ଜନତା ଦଳ କର୍ମୀଙ୍କ ସହିତ ତାଙ୍କର ବଚସା ହୋଇଥିଲା ଏବଂ ଧସ୍ତାଧସ୍ତି ମଧ୍ୟ ବି ହୋଇଥିଲେ। ୟାପରେ ଅତର୍କିତ ବୋଲରରେ 4-5 ଜଣ ଆସି ଆମର 2-3 ଜଣ କର୍ମୀକି ଖଣ୍ଡା ଏବଂ ରଡ଼ରେ ସେମାନେ ଖଣ୍ଡାରେ ହାଣିଛନ୍ତି, ରଡ଼ରେ ବାଡ଼େଇଛନ୍ତି, ଯେଉଁମାନେ ମେଡ଼ିକାଲରେ ଚିକିତ୍ସିତ ଅଛନ୍ତି। ଏଭଳିକି ଡାକ୍ତରଖାନାକୁ ଯାଇଥିବା ମହିଳାମାନଙ୍କୁ ମଧ୍ୟ ସେଠି ଅସଦାଚରଣ ମଧ୍ୟ ବି କରିଛନ୍ତି, ଏବଂ ମନ୍ତ୍ରୀ ଯେଉଁ ଗାଡ଼ିରେ ମଧ୍ୟ ବି ଆସୁଥିଲେ ସିଏ ଗାଡ଼ିକି ମଧ୍ୟ ବି ବାଡ଼େଇକରି ଆଜି ଭାଙ୍ଗିଛନ୍ତି। ତେଣୁ ଏଇ କାର୍ଯ୍ୟକ୍ରମକୁ ଆମେ ନିନ୍ଦା କରୁଛୁ। ଆମ ନେତା, ଆମ ଦଳର ସଭାପତି ସବୁବେଳେ କୁହନ୍ତି ହିଂସାର ସ୍ଥାନ କେଉଁଠି ନାହିଁ, ଆମେ ସବୁବେଳେ ଅହିଂସାକୁ ଆମେ ସବୁବେଳେ କାର୍ଯ୍ୟକାରୀ କରିଥାଉ। ସେପଟେ ଯିଏ ଆହତ ହୋଇଛନ୍ତି ସେ ନିଜେ କହୁଛନ୍ତି ଲେବଲ୍ କ୍ରସିଂ ନିକଟରେ ତାଙ୍କ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେଭଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ବି କହୁଛନ୍ତି ଗତକାଲି ଆକ୍ରମଣର କିଛି କେସ୍ ଆସିନାହିଁ, ଯାହା ଆସିଛି କେବଳ ଦୁର୍ଘଟଣା ମାମଲା। ଏପଟେ କିନ୍ତୁ ମିଛ ଅଭିଯୋଗକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜେଡି। ଗୋଟେ କାଲି 5:30-5:30 ସମୟରେ 3 ଜଣ ସ୍ତରରେ ଆକ୍ସିଡେଣ୍ଟ ହେଇକି ମେଡିକାଲ ଯାଇଥିଲେ ବୋଲି ସାର ଗୋଟେ ଖବର ଆସିଥିଲା। ସାର ସାର ଘଟଣାଟା କଣ ଥିଲା ସାର ଟିକେ ଜାଣିପାରିବେ କି? ହଁ ସାର, 4-5 ଜଣ ଖଣ୍ଡେ ଆସିଥିଲେ। ମୁଁ ତ ତାଙ୍କୁ ଟ୍ରିଟମେଣ୍ଟ କରିକି ରେଫର ଫେଫର ହେଲା, ଯାହା ଇଏ କରିକି ଔଷଧ ପତ୍ର ଦିଆହେଲା। 2 ଜଣ 3 ଜଣ ତାଙ୍କୁ ରେଫର ହେଇଛନ୍ତି, ଆଉ 2 ଜଣ ଘରକୁ ଗଲେ। ତାଙ୍କର ବୋଧେ ତାଙ୍କୁ ରେଫର କରିଥିଲେ, ଗଲେନି କାରଣ ନାଇଁ ଆମର ବେଶୀ କିଛି ହେଲା। ଆକ୍ଚୁଆଲି ଆଉ ଗୋଟେ କଥା ହେଲା କି ସାର, ଆପଣଙ୍କ କାଲି ତ ପୁରା ଡ୍ୟୁଟି ଥିଲା କାଲି ସାର, କିଛି ଏମିତି ମାନେ ରାଜନୈତିକ ହିଂସା ନେଇକି କିଛି ହଣାହାଣି ସାର କେସ୍ ଏମିତି କିଛି ଆସିଥିଲେ ସାର? ନାଇଁ ନାଇଁ, ସେମିତି କିଛି ଆସିନି କାଲି ଦିନ ସାର, ସେମିତି କିଛି ଆସିନି ଆପଣଙ୍କ ଡ୍ୟୁଟି ଆଉ ଆମେ ଆକ୍ରମଣ କରୁନୁ। ତାଙ୍କର ଯୋଉ ପଇସା ବାଣ୍ଟିବା ନୀତିରେ ଯୋଉ ର୍ୟାଲି ଚଲେଇଛନ୍ତି, ସେ ର୍ୟାଲିରେ ମଦ ବି ଚାଲିଛି, ତେଣୁ ମଦର ପ୍ରଭାବରେ ସେମାନେ ଗାଡ଼ି ଚଲେଇକିନା ଆକ୍ସିଡେଣ୍ଟ ହେଇଛନ୍ତି। ଏବଂ ସୁଶାନ୍ତ ସିଂ ଉମା ସାମନ୍ତରାୟ, ଇଏ 2 ଜଣଙ୍କର ରେକର୍ଡ ଏଠି କ'ଣ ଅଛି ଆମେ ଜାଣିଛୁ, ସୁଶାନ୍ତ ସିଂଙ୍କ ଓଡ଼ିଶାରେ ରେକର୍ଡ କ'ଣ ଅଛି ଏ କଥାକୁ ବି ଆମେ ସମସ୍ତେ ଜାଣିଛୁ। ଭଲ ମାହିର ଖେଳାଳି ସିଏ, ଆପଣଙ୍କର ମେଡ଼ିକାଲର ହାତ ସଫେଇ କାମ କରିବାର ଏବଂ ପୋଲିସକୁ ଧମକେଇକିନା ସଫେଇ କରିବାର କାମ ଦେବ। ସମୟ ପୂର୍ବରୁ ସେମାନେ ଗୋଟେ ଦୁର୍ଘଟଣାରେ ପଡ଼ିଲେ ଏବଂ ବାଇକ୍ରେ ଆସୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହେଲେ, ଏବଂ ତାଙ୍କ ସେଠିକାର ସ୍ଥାନୀୟ ଲୋକମାନେ ଏବଂ ଆମ ବିଜେପି କର୍ମୀ ମଧ୍ୟ କିଛି ଦେଖିଛନ୍ତି ସେ ଘଟଣା। ସେମାନେ ସମସ୍ତେ ତାଙ୍କୁ ନେଇକି ଆଉ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ହସ୍ପିଟାଲ ପଠାଗଲା। ତାପରର ଏ ଘଟଣା ପରେ ସେ ଘଟଣାକୁ ଏ ଘଟଣା ସହିତ ଯୋଡ଼ିକିରି କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ମୁଁ ଏହାକୁ ନିନ୍ଦା କରୁଛି, ବିଧାୟକଙ୍କୁ କହୁଛି ଏଥିରୁ ନିବୃତ ରୁହନ୍ତୁ। ଆମେ ସେ ହିଂସାରେ ମୋତେ ବିଶ୍ୱାସ କରୁନା। ଯଦି କିଛି ହିଂସାକାଣ୍ଡ କେଉଁଠି ହେଇଛି, ସବୁ ପ୍ରାୟୋଜିତ ବିଜେଡି ଦ୍ୱାରା।
ତେଣୁ ଆମ ବିଧାୟକଙ୍କ ତାକୁ ପଚାରିଲେ ସତ୍ୟବାଦୀ ବିଧାୟକ ସେ ଜଣେ ମିଥ୍ୟାବାଦୀ ସତ୍ୟବାଦୀରେ ବିଧାୟକ ହେଉଛନ୍ତି ମିଥ୍ୟାବାଦୀ ତାଙ୍କର ସେ କିଛି ବଡ଼ ବିଚିତ୍ର କିଛି ନାହିଁ। ଗତକାଲି ବିଜେପି କର୍ମୀଙ୍କ ଉପରେ ହୋଇଥିଲା ଆକ୍ରମଣ, ଦୁଇ ଜଣ ଆହତ ମଧ୍ୟ ହୋଇଥିଲେ। ଏ ଘଟଣାରେ ବିଜେପି ପ୍ରତିବାଦ କରୁଥିବା ବେଳେ ମନ୍ତ୍ରୀ ସୁଶାନ୍ତ ସିଂ ଓ ବିଧାୟକ ଉମା ସାମନ୍ତରାୟ ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। କହିଥିଲେ ବିଜେପି ଆକ୍ରମଣରେ ତାଙ୍କ କର୍ମୀ ଆହତ ହୋଇଛନ୍ତି, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଏବେ ବଡ଼ ପ୍ରଶ୍ନ, ପିପିଲିରେ କିଏ କରୁଛି ହିଂସାର ରାଜନୀତି? କାହିଁକି ରକ୍ତମୁଖା ବିଜେପି? ଦଳ ହାତରୁ ଖସୁଛି କି ପିପିଲି? ଯଦି ରେକର୍ଡ କହୁଛି ଦୁର୍ଘଟଣା, କେଉଁ ଆଧାରରେ ବିଜେଡି କହୁଛି ଆକ୍ରମଣ? ଧରା ପଡ଼ିଗଲା ନାହିଁ କି ବିଜେଡିର ଦାହ ମିଛ? ପିପିଲିରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।